ପ୍ରଥମେ ସେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବ୍ରହ୍ମପୁର ଆସିବେ। ବ୍ରହ୍ମପୁରର ରଙ୍ଗିଲୁଣ୍ଡା ଏୟାର ଷ୍ଟ୍ରିପ୍କୁ ଆସିକି ପହଞ୍ଚିବେ। ପହଞ୍ଚିବା ପରେ ପରେ ସନ୍ଧ୍ୟା ସମୟରେ ଗୋଟେ ସାଧାରଣ ସଭା ସଭା ଯେମିତି ବ୍ରହ୍ମପୁରର 7ଟି ଲୋକସଭା ସହିତ ଏବଂ ବ୍ରହ୍ମପୁରର 7ଟି ବିଧାନସଭା ସହିତ ଏବଂ ବିଶେଷ କରିକି ଆସିକା ଅଞ୍ଚଳର କଥା କହିବା ବା କନ୍ଧମାଳ ଅଞ୍ଚଳର କଥା କହିବା ଅନେକ କର୍ମୀମାନେ ମଧ୍ୟ ଆସିକି ସାମିଲ ହେବେ ଏବଂ ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ସେମାନେ ମଧ୍ୟ ଆସିକି ସାମିଲ ହେବେ। ପଦାଧିକାରୀ ରାଜ୍ୟ ତଥା ଜିଲ୍ଲାର ପଦାଧିକାରୀମାନେ ମଧ୍ୟ ସାମିଲ ହେବେ ଏବଂ ସେମାନେ ନଡ୍ଡାଜୀ ଆଜି କ'ଣ କହୁଛନ୍ତି ଏବଂ ତାଙ୍କ ଉଦ୍ବୋଧନରେ ସରକାରଙ୍କୁ କେଉଁ ପ୍ରସଙ୍ଗରେ ଟାର୍ଗେଟ୍ କରୁଛନ୍ତି, କାହିଁକି ନା ପୂର୍ବରୁ ଆପଣ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଗସ୍ତ କରିକି ଯାଇଛନ୍ତି ନିଜ ନିର୍ବାଚନ ମଣ୍ଡଳୀରୁ। ଅନ୍ୟ ଗୋଟେ ବିଶେଷ କରିକି ଯେଉଁଠି ସାଧାରଣ ସଭା ଉଦ୍ବୋଧନ ଦେବା ପରେ ପରେ ପୁଣି ଥରେ ଯେଉଁଭଳି ଭାବରେ ଗୋପାଳପୁର ସ୍ଥିତ ଗୋଟିଏ ସ୍ଥାନରେ ମଧ୍ୟ ସଭା କାର୍ଯ୍ୟ କରାଯାଇଛି, ସେଇଠି ଏକାଧିକ ଲୋକସଭାର ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ପଦାଧିକାରୀ ମାନେ ଅଛନ୍ତି, ସେଠାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ରଣନୀତି ପ୍ରସଙ୍ଗ ପାଲଟିବ ଯେ ଯେଉଁଭଳି ଭାବରେ ସାରା ଦକ୍ଷିଣ ଓଡ଼ିଶାର ଯେଉଁ 4-5ଟି ଲୋକସଭାର କାର୍ଯ୍ୟକର୍ତ୍ତା ରହିଛନ୍ତି ସେଇଠି ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯିବାର ମଧ୍ୟ ଗୋଟେ ପ୍ରକାର ସୂଚନା ଆସୁଛି ଏବଂ ସେମାନଙ୍କ ସହିତ ଦୀର୍ଘ ସମୟ ଧରିକି ଆଲୋଚନା କରିବାର ମଧ୍ୟ ଗୋଟେ ପ୍ରକାର ସୂଚନା ଆସୁଛି ଏବଂ ତା ପରବର୍ତ୍ତୀ ସମୟରେ ରାତ୍ରରହଣ କରିବେ, ଗୋପାଳପୁରର ଏକ ହୋଟେଲରେ ରାତ୍ରରହଣ କରିବେ ଏବଂ ଯେଉଁଭଳି ଭାବରେ ଆସନ୍ତାକାଲି ସକାଳ ସମୟରେ ଯେଉଁ ସେଇ ରଙ୍ଗେଲୁଣ୍ଡା ଏୟାର ଷ୍ଟ୍ରିପ୍ ଯୋଗେ ହେଲିକପ୍ଟରରୁ ବାହାରିକି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱର ବିମାନବନ୍ଦରରୁ ଦିଲ୍ଲୀ ଫେରିଯିବାର ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି ନଡ୍ଡା ଆସିଲେ ବର୍ତ୍ତମାନ ସମୟରେ ଜେପି ନଡ୍ଡା ଆସିଲେ କ'ଣ କହିବେ ସାଧାରଣ ଲୋକଙ୍କୁ ବା ନିଜ କାର୍ଯ୍ୟକର୍ତ୍ତାଙ୍କୁ କ'ଣ ଉଦ୍ବୋଧନ ଦେବେ ଏବଂ ଯେହେତୁ ଗଞ୍ଜାମ ଜିଲ୍ଲା ଆପଣ ଜାଣନ୍ତି ପ୍ରଦୀପ ପାଣିଗ୍ରାହୀ ବିଜେଡ଼ିରୁ ବିଜେପିକୁ ଆସିବା ପରେ ପରେ ଅନେକ ରାଜନୀତିରେ ଅନେକ ହଲଚଲ ହୋଇଛି ଏବଂ ଏହାର ଭିତରେ 2-2ଟି ଲୋକସଭା ମଧ୍ୟ ରହିଛି। ଅନ୍ୟପଟେ କନ୍ଧମାଳ ଲୋକସଭାରେ ମଧ୍ୟ ବହୁତ ଲୋକ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ ନଜର ରହିଛି ପୀତାମ୍ବର ଯେ ଆଜି ନଡ୍ଡା କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ଯେହେତୁ 24 ନିର୍ବାଚନ ପାଇଁ ଇଏ ହେଉଛି ନଡ୍ଡାଙ୍କ ଗସ୍ତ ଏବଂ ସମସ୍ତଙ୍କ ନଜର ରହିଛି ଆଜିର ଏଇ ଯୋଉ ଉଦ୍ବୋଧନ ଉପରେ। ଆଜି ଭୁବନେଶ୍ୱର ବିମାନବନ୍ଦରରେ 4:30 ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ସେଠୁ ସିଧାସଳଖ ହେଲିକପ୍ଟରରେ ବ୍ରହ୍ମପୁର ରଙ୍ଗେଲୁଣ୍ଡା ଏୟାର ଷ୍ଟ୍ରିପ୍ ଯିବେ ଏବଂ 5:30 ଅମ୍ବପୁଅଠାରେ ଥିବା ସାଧାରଣ ସଭାରେ ଯୋଗ ଦେବେ ନଡ୍ଡା। ପରେ 6:45 କାର୍ଯ୍ୟକର୍ତ୍ତା ବୈଠକରେ ଯୋଗ ଦେବେ। ଏହି କାର୍ଯ୍ୟକର୍ତ୍ତା ବୈଠକରେ ବ୍ରହ୍ମପୁର ଆସ୍କା ନବରଙ୍ଗପୁର କୋରାପୁଟର କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେବେ। ବ୍ରହ୍ମପୁରରେ ରାତ୍ରୀ ଯାପନ କରି ଆସନ୍ତାକାଲି ପୁଣି ଥରେ ଦିଲ୍ଲୀ ଫେରିଯିବେ ନଡ୍ଡା। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।